ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର 25 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଖବର ଉପରେ ନଜର ପକାନ୍ତୁ। ଆମାଜନ ଫ୍ଲିପକାର୍ଟରେ ଅଧା ଦାମରେ ଚାଲିଛି ସେଲ୍। ଦୁର୍ଗାପୂଜାକୁ ଆଖିଆଗରେ ରଖି ଚାହିଁ ରହିଥାନ୍ତି ଉପଭୋକ୍ତା। ଏହି ସେଲ୍ର ସବୁ ବ୍ରାଣ୍ଡର ମୋବାଇଲ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ମିଳିଥାଏ। ଯଦି ଆପଣମାନେ କିଣାବିକା କରିବାକୁ ଚାହୁଁଥାନ୍ତି ତେବେ ଡେରି ନକରି ଏ ପୂଜା ଅଫର୍କୁ ହାତଛଡ଼ା କରନ୍ତୁ ନାହିଁ। ରାଜଧାନୀରେ ପୁଣି ଡରାଇଲାଣି ଡେଙ୍ଗୁ। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 58 ଚିହ୍ନଟ, ଏହାଫଳରେ ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2603କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କଟକ କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ଆଜି କଟକ ଡିସିପି ପିନାକ୍ଷୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। କଟକ ନକଲି ମେଡିସିନ ମାମଲାରେ ବିହାରରୁ ଚିହ୍ନଟ ହେଲେ 2 ବ୍ୟବସାୟୀ। ମେଡିସିନ ଆଣୁଥିବା ସ୍ଥାନରୁ ଖୁବ୍ ଶୀଘ୍ର ପହଞ୍ଚିବ କମିଶନରେଟ୍ ପୁଲିସ। ତେବେ ଅତ୍ୟଧିକ ତଦନ୍ତ ପାଇଁ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ସହ 2 ଜଣ ପୁଲିସ ଅଧିକାରୀ ବିହାର ଯାଇଛନ୍ତି। କାନାଡ଼ାରେ ଭାରତୀୟଙ୍କ ପ୍ରତି ଘୃଣାଭାବ। କେନ୍ଦ୍ର ସରକାର ସେଠାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସତର୍କ କରାଇଛନ୍ତି। କାନାଡ଼ାରେ ଭାରତୀୟ ବିରୋଧୀ ଦଳର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଭାରତ ସରକାର କାନାଡ଼ାରେ ଘୃଣାଭାବ ହଟାଇବା ପାଇଁ ନିବେଦନ କରିଛନ୍ତି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ, କିଏ ହେବ କଂଗ୍ରେସ ଅଧ୍ୟକ୍ଷ ସେଥିନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ ହେତୁ ପ୍ରମୁଖ ନେତାମାନେ ଇସ୍ତଫା ଦେବା ପରେ ଆଗାମୀ 17 ଅକ୍ଟୋବର ହେବାକୁ ଥିବା ନିର୍ବାଚନରେ କଂଗ୍ରେସକୁ ନୂଆ ରୂପ ଦେବା ପାଇଁ କସରତ ଚାଲିଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ାରେ ଚମକିବ ଆଦିବାସୀ ଝିଅ। ଛତିଶଗଡ଼ ଉପାନ୍ତ ଗାଁ ଯଶପୁରା, ଯାହାର ଯଶ ସାରା ଭାରତକୁ ବ୍ୟାପିଛି। ଏହି ଗାଁରେ ଗୋଟିକିଆ ଟାଇଲ ଛପର ଘରେ ଯେଉଁଠି ଦାରିଦ୍ର୍ୟରେ ରହି ମଧ୍ୟ ନିଜ ସ୍ୱପ୍ନକୁ ସାକାର କରିଛନ୍ତି 28 ବର୍ଷିଆ ଏଲିଜାବେଥ ବେଗ। କଠିନ ପରିଶ୍ରମ ଯୋଗୁଁ ଜାତୀୟ ଖେଳ ପାଇଁ ସେ ମନୋନୀତ ହୋଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଜବ୍ ଅନୁଷ୍ଠାନରେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। 1535 ପଦରୁ ବି IOCL ଟ୍ରେନିଂ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ଏହା ସହିତ SBIରେ 1673 ପୋଷ୍ଟ ଗ୍ରାଜୁଏଟଙ୍କ ପାଇଁ PO ପୋଷ୍ଟ ଖାଲି ରହିଛି। ଏହି ପଦବୀ ପୂରଣ ପାଇଁ ଅନଲାଇନ୍ ଆବେଦନ ଜାରି ରହିଛି। ଏହା 22 ସେପ୍ଟେମ୍ବର ଆରମ୍ଭ ହୋଇ 12 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। PM କିସାନ 12ତମ କିସ୍ତି ସେପ୍ଟେମ୍ବର ଶେଷ ଆଡ଼କୁ କିମ୍ବା 1 ଅକ୍ଟୋବର ସପ୍ତାହ ମଧ୍ୟରେ ଆସିବାର ସୂଚନା ମିଳୁଛି। ଯେଉଁ ଚାଷୀଭାଇମାନେ KYC କରିନାହାନ୍ତି ତୁରନ୍ତ କରାଇ ନିଅନ୍ତୁ। ଆସୁଛି ଆଉ ଏକ ଲଘୁଚାପ। 26 ସେପ୍ଟେମ୍ବରରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 27 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି ପଶ୍ଚିମ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ପୂର୍ବ ଏସିଆ ଅତିକ୍ରମ କରି 29 ତାରିଖ ବେଳକୁ ବଙ୍ଗୋପସାଗରରେ ପ୍ରବେଶ କରିବ। ଆପଣମାନଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।